ଆଜିର ପ୍ରଥମ ପ୍ରଶ୍ନ, ମସଲାମାନଙ୍କ ରାଣୀ କାହାକୁ କୁହାଯାଏ? କ ହଳଦୀ, ଖ ଧନିଆ, ଗ ଲଙ୍କା ନା ଘ ଗୁଜୁରାତି? ଏହାର ସଠିକ୍ ଉତ୍ତରଟି ହେଉଛି ଘ ଗୁଜୁରାତି। 2 ନମ୍ବର ପ୍ରଶ୍ନ, କପଡ଼ା ପ୍ରସ୍ତୁତ କରିବାରେ ଭାରତ କେତେ ସ୍ଥାନରେ ଅଛି? କ ପ୍ରଥମ, ଖ ଦ୍ୱିତୀୟ, ଗ ତୃତୀୟ ନା ଘ ଚତୁର୍ଥ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଦ୍ୱିତୀୟ। 3 ନମ୍ବର ପ୍ରଶ୍ନ, ବର୍ଷା ଦିନେ ଦିନକୁ କେତେ ପାଣି ପିଇବା ଆବଶ୍ୟକ ଅଟେ? କ 5 ଗ୍ଲାସ, ଖ 2 ଗ୍ଲାସ, ଗ 6 ଗ୍ଲାସ ନା ଘ 8 ଗ୍ଲାସ? ଏହାର ସଠିକ୍ ଉତ୍ତରଟି ହେଉଛି ଘ 8 ଗ୍ଲାସ। 4 ନମ୍ବର ପ୍ରଶ୍ନ, ଧଳା କାଉ କେଉଁ ଦେଶରେ ଦେଖିବାକୁ ମିଳେ? କ ଭାରତ, ଖ ଆମେରିକା, ଗ ଜାପାନ ନା ଘ କାନାଡା? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଆମେରିକା। 5 ନମ୍ବର ପ୍ରଶ୍ନ, ବିଲେଇର ପୂଜା କେଉଁ ଦେଶରେ କରାଯାଏ? କ ଭାରତ, ଖ ଇଜିପ୍ଟ, ଗ ଜାପାନ ନା ଘ ଚୀନ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଇଜିପ୍ଟ। 6 ନମ୍ବର ପ୍ରଶ୍ନ, ପୁରା ବିଶ୍ୱରେ କେଉଁ ପରିବାଟି ଅଧିକ ମାତ୍ରାରେ ଲୋକମାନେ ଖାଆନ୍ତି? କ ବାଇଗଣ, ଖ ଟମାଟୋ, ଗ ଆଳୁ, ଘ ସିମଲା ଲଙ୍କା? ଏହାର ସଠିକ୍ ଉତ୍ତରଟି ହେଉଛି ଗ ଆଳୁ। 7 ନମ୍ବର ପ୍ରଶ୍ନ, ସବୁଠାରୁ ଅଧିକ ପାଣି କେଉଁ ଦେଶରେ ଅଛି? କ ଭାରତ, ଖ ବ୍ରାଜିଲ, ଗ ଇଣ୍ଡୋନେସିଆ ନା ଘ ଆମେରିକା? ଏହାର ସଠିକ୍ ଉତ୍ତରଟି ହେଉଛି ଖ ବ୍ରାଜିଲ। 8 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ କେବେ ମାଟିକୁ ଆସିନଥାଏ? କ ଚିଲ, ଖ ଶାଗୁଣା, ଗ ଛଞ୍ଚାଣ ନା ଘ ହରିଅଲ? ଏହାର ସଠିକ୍ ଉତ୍ତରଟି ହେଉଛି ଘ ହରିଅଲ ଚଢ଼େଇ। 9 ନମ୍ବର ପ୍ରଶ୍ନ, ଆମେ ଘରେ ରଖୁଥିବା ଠେକୁଆ ଗୁଡ଼ିକ କେତେ ବର୍ଷ ବଞ୍ଚନ୍ତି? କ 3ରୁ 4 ବର୍ଷ, ଖ 4ରୁ 5 ବର୍ଷ, ଗ 5ରୁ 7 ବର୍ଷ ନା ଘ 5ରୁ 8 ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 5ରୁ 8 ବର୍ଷ। 10 ନମ୍ବର ପ୍ରଶ୍ନ, କେଉଁ ପଶୁର ଶିଙ୍ଗ ବହୁତ ମୂଲ୍ୟବାନ ଅଟେ? କ ହରିଣର, ଖ ଗଣ୍ଡାର, ଗ ଗୟଳର ନା ଘ ହାତୀର? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଗଣ୍ଡାର। 11 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ କେବେ ଆସିଥିଲେ? କ 23 ମାର୍ଚ୍ଚ 1921, ଖ 15 ଅଗଷ୍ଟ 1925, ଗ 23 ଜୁନ 1922 ନା ଘ 25 ଜୁନ 1921? ଯଦି ଏ ପ୍ରଶ୍ନଟିର ଉତ୍ତର ଆପଣ ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। 12 ନମ୍ବର ପ୍ରଶ୍ନ, କେଉଁ ଜୀବର ଫୁସଫୁସ ନଥାଏ? କ ସାପ, ଖ ପିମ୍ପୁଡ଼ି, ଗ ବେଙ୍ଗ ନା ଘ କଇଁଚ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ପିମ୍ପୁଡ଼ି। 13 ନମ୍ବର ପ୍ରଶ୍ନ, କେଉଁ ଫୁଲ କେବଳ 12 ବର୍ଷକୁ ଥରେ ଫୁଟିଥାଏ? କ ପଦ୍ମ, ଖ ଖ ରେଫ୍ଲେସିଆ, ଗ ନୀଳକୁରିଞ୍ଜି ନା ଘ ନାଗପୁଷ୍ପ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ନୀଳକୁରିଞ୍ଜି। 14 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଶସ୍ୟଟି ଲୋକେ ଅଧିକ ଖାଇଥାନ୍ତି? କ ଗହମ, ଖ ଚାଉଳ, ଗ ଡାଲି ନା ଘ ମକା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଚାଉଳ। 15 ନମ୍ବର ପ୍ରଶ୍ନ, ତାହା କ'ଣ ଯାହା ପାଣି ପିଇଲେ ମରିଯାଏ? କ ବେଙ୍ଗ, ଖ ଝିଟିପିଟି, ଗ କଇଁଚ ନା ଘ ଶୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଶୋଷ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।